ଏବେ ନାରଣ ପଇସା ପତ୍ର ଟିକେ ଥିଲେ ଏବେ ଭଲ ହେଇଥାନ୍ତା। ବଡ଼ ବଡ଼ିଆ ଲୋକମାନେ ଆମର ପୂର୍ବ ପୁରୁଷ ମାନେ କାଳେ ମୁଁ ଶୁଣିଲି ଧନ ରତ୍ନ ସୁନା ହାଣ୍ଡି କାଳେ ମାଟି ଉପରେ ପୋତିକି ରଖିଛନ୍ତି। କାକା ମାଟି ଉପରେ ନୁହଁ ମାଟି ତଳେ ପଡ଼ିଆରେ ଆସିବାର ଟାଇମ ହେଇଗଲାଣି ବା କାମରେ କାଠି ଜଳେନି ପୟା ପୟା ଡାକନ୍ତି ମୁଁ। ଓହୋ ସେଇ ଦୀପାବଳି କି? ହଁ ହଁ ଆସିବେ କେମିତି ଧରିବା ଭୂତ ଗୁଡାକୁ? କାକା ଭୂତ ଗୁଡାକୁ ଧରିଲେ ତ କାମୁଡି ପକେଇବେ। ତ କେମିତି ଧରିବା ଅଛି ବାବା ଅଛନ୍ତି? ଦେ ମା ଦେ ନୂଆ ଗରାଖ ଗୋଟେ ଯୁଗେଇ ଦେ ହେଇଛି ବସିବ। ବାବା ମୋ ପୁଅର ବାହାଘର ହେଇପାରୁନି। କଣ ନା ହଗୁରା ହଗୁରା ସେଥିପାଇଁ ଏତେ ଘୁରା। ଓହୋ ପୁଅ ରାଶି କଣ? ବାବା କନ୍ୟା 1999 ମସିହାର ବନ୍ୟା। ବାବା ମୋ ପୁଅର ଭବିଷ୍ୟତ ଟିକେ ଦେଖନ୍ତୁ। ଜୀବନରେ ବହୁତ ଆଗକୁ ଯିବ। ତାପରେ ପିନ୍ଧିବ ବସି ପଡିବ। ବାବା ସେ ବୋହୁ ଆଣିଲେ ଭଲରେ ରହିବ ତ? ବହୁତ ଭଲରେ ଚଳିବ। ଯୋଉଠୁ ବାହା ଶାଶୁ ଶ୍ୱଶୁରଙ୍କର ଗୁଡ ଚିପିଦବ। ତାପରେ ବେକ ବି ଚିପି ଦବ। ସବୁ ଭଣ୍ଡ ବାବାଟା ନା କିଛି ଜାଣିନେ। ବାବାଙ୍କ ପାଖକୁ ଯିବାକୁ ପଡିବ। ହଉ ହଉ ବାବାଙ୍କ ଆଶ୍ରମ ଏଠୁ କେତେ ଦୂର? ବାବାଙ୍କ ଆଶ୍ରମରୁ ଅନେକ ଦୂର। କେତେ ଦୂର? 5 କିଲୋମିଟର ଭଳିଆ ହବ। ମୁଁ ଟିକେ ଆସେ। ଭିତରେ 12 ଶ୍ରାବଣ ସୋମବାର ହାତରେ ମୁଁ କାଳେ ଶୁଣିଲି ଦୀପାବଳି ଅମାବାସ୍ୟାରେ ପୂର୍ବପୁରୁଷ ମାନେ ବୁଲିବାକୁ ଆସନ୍ତି। ଆମ ଘରେ ଟିକେ ଧନ ରତ୍ନ ସୁନା ରୂପା ଅଛି ତ ବୁଢ଼ାବୁଢ଼ୀଙ୍କୁ ଧରି ପକାନ୍ତେ ଆମ କାକାର ଟିକେ ପଇସା ପତ୍ର ହେଇଯାନ୍ତା। ବୁଢ଼ାବୁଢ଼ୀଙ୍କୁ ଧରି ହବ? କେତେ ବଡ ବଡ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଛି। ଭୂତ ଭୂତ ଡରେଇବେ କି ମତେ? ଡରନା ଡରନା ଭୂତ କିଛି କହିବେନି। କାମୁଡି କାଠି ଜଳା ଯିବ। ପୁରୁଷ ଫେରିଲା ପରେ ତାକୁ ଧମକ ଦେଖେଇ ଆସିଛ ଆଲୁଅରେ ଯିବାକୁ ଚାହୁଁଛ ହେଲେ ସୁନା ରୂପା କୋଉଠି ରଖିଛ ମତେ ଦେଇଦିଅ ହେଲେ ଅନ୍ଧାର ଯିବ କାମୁଡି କାଠି ଜଳେଇ ଦେବି। ଆଳୁ ବମ୍ ଲଗେଇ ଦେବି। ଫୁଟେଇବି ବାଣ ଫୁଟେଇବି। ବୁଢା ବୁଢୀ ମାନେ ଧୋତି ପିନ୍ଧିବେ ଖାଲି କୁତୁ କୁତୁ ହେବେ ଆଉ ବୁଢୀ ମାନେ ନ ଦେଲେ ମତେ ଛାଡି ଦିଅ ଏତିକି ରଖିଥାଉ ବୁଢ଼ା ବୁଢ଼ୀ ଧରା ପଡ଼ିଲା ପରେ ଆହୁରି ଦେବି। ଚଳିବ ମୁଁ ଆସିଲି ବାବା। ହଁ ଶୁଣ ଏଇ ଅମାବାସ୍ୟା ରାତିରେ ବାଣ ଫୁଟୁନି ରେ କାକା ଆଉ ଗୋଟେ ବାଣ ଫୁଟ। ନା ନା ଫୁଟେଇବି। ବୁଢ଼ାବୁଢ଼ୀ ଆସିବା ସମୟ ହେଇଗଲାଣି ହେଲା। ଆଉ ଟିକେ ଡାକିବା। ବଡ଼ ବଢ଼ିଆ ହୋ ଅନ୍ଧାରରେ ଆସିଛ ଆଲୁଅରେ ଯିବ। କାଉଁରୀ କାଠି ଜଳେଇଦେବି ଅନ୍ଧାରରେ ଆସିଛ ଆଲୁଅରେ ଯିବ। ବଡ଼ ବଢ଼ିଆକୁ ଟିକେ ଡାକରେ। ଆସରେ ଆସ। ଜହ୍ନକୁ ଡାକୁଛ ନା କଣ? ବୁଢ଼ାବୁଢ଼ୀକି ଟିକେ ଯାଇକି ଆଣିବୁ ଜଗିକି ଆଣିବୁ ହେଲା। ଭୂତ ବୋଲିକି ଡରିବୁନି ହେଲା। ହଁ ବାବା ଆସିକି ପହଞ୍ଚିଗଲୁ। ଶଳା ଭୂତ ମାନଙ୍କର ଫୋନ ଅଛି। ଶଳା ଚୁହ ଆମକୁ ଭରସା ଶ୍ରୀ ଚକ୍ରଧାରୀ। ଆବେ ତୁମେ ଦୁଇଟା କିଏ ବେ? ଚୋର କାହା ଘରକୁ ଯାଉଛୁ ଚୋର କରିତେ? ଚାଲ ମୁଁ ବି ଯିବି ତୁମ ସହିତ ଚୋରି କରିତେ ସାଙ୍ଗରେ। ସାଇଲେଣ୍ଟ କିନା ଯିବ।
চোর ঘরে আজি হবরে চোরি কাকা কাকা বুড়া বুড়ি আসিগলে ବୁଢ଼ାବୁଢ଼ୀ ଆସିଗଲେ? କାକା ଏମାନେ ଏଇ ବରକନ୍ୟା ମାନେ ପୁରା ଭୂତ ଓହୋ, ଭୂତ ଭୂତ ବସ ବସ ବସ। ଏ ବୁଢ଼ାବୁଢ଼ୀ ମାନେ ଅନ୍ଧାର ରାସ୍ତା ଆଲୁଅରେ ଯିବା ପାଇଁ ଚାହୁଁଛ? ଗୁପ୍ତ ଧନ କୋଉଠି ରଖିଛ ଟିକେ ଜଲ୍ଦି ଆଣ। କୋଉଠି ରଖିଛ ଜଲ୍ଦି ଆଣ, ଆଲୁଅରେ ଯିବ ନହେଲେ ଅନ୍ଧାରରେ ଯିବ। ଗୋଟେ ସର୍ତ୍ତରେ କି ମୁଁ କି ମୁଜି କାକା ମୁଜି ଦଉନ ଦିଅ ହଁ ବୁଝିବି ବୁଝିବି। ସେ ଗୁପ୍ତ ଧନ ଜଲ୍ଦି ଆଣିକି ଦେବ ହେଲା, ନେଇଯିବ। ମୁଜି ଯିବୁ ଏ ଅନ୍ତର୍ଧ୍ୟାନ ହେଇକି ପଳେଇଲେନି ନା କଣ? ସବୁଆଡେ ଘରଟା ସବୁ ଚାରିଆଡେ ଅନ୍ଧାର ହେଇଗଲାଣି। କାକା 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 ସରିଗଲା ସରିଗଲା ଘରେ ଆଉ କିଛି ନାହିଁ ସବୁ କଳା କନା ବୁଲେଇ ଦେଇଛନ୍ତି କଣ ବୁଲେଇ ଦେଇଛନ୍ତି? ସବୁ କଳା କନା ବୁଲେଇ ଗୋଟେ ଖାଲି କାଗଜ ଛାଡ଼ିକି ଦେଇଛନ୍ତି କଣ ଲେଖା ହେଇଛି? ସେଇବେ ଶଳା କାକା ତୁମେ ଭୂତ ଧରିଥିଲୁ ତୋର ବ୍ରାକେଟ ମଣିଷ ସେଠି ତୋର ବାବା ଗୋଟି ମାରିଦେଲା କିରେ? ହେଇଥିବ ବୋଧେ ତୁମେ ଦିଟା ଭଲ କଳା କନା ବୁଲେଇ ଦେଲ ରେ ବଢିଆ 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 ମାନିବାକୁ ପଡିବ ରେ ମାନିବାକୁ ପଡିବ ଚକଲେଟ ବମ୍ କାକା ପଡିଥାନ୍ତା ଚକଲେଟ ବମ୍ ଫୁଟେଇବା ପାଇଁ ମେଡିଂ ଚାଇନା। ମିଳିନ ଚାଇନା ଚାଇନା ଜିନିଷକୁ ଛି କଣ ହେଲା କି ବାବା ଚାଇନା କିଳା ମାରି ଦେଇକି ଗଲା